ଏବେ ଗାଁଠୁ ବଜାର ନିର୍ବାଚନର ମହଲ। ତେବେ ଆଉ ମାତ୍ର 5 ଦିନ ପରେ ପ୍ରଥମ ପର୍ଯ୍ୟାୟ ଯେଉଁ ରହିଛି ମତଦାନ କରାଯିବ। ତେବେ ଆମେ ରହିଛୁ ଡେରାବିସ୍ ବ୍ଲକର ଦାନପୁର ପଞ୍ଚାୟତରେ। ଦାନପୁର ପଞ୍ଚାୟତର ଯେଉଁ ସ୍ଥିତି ରହିଛି, ଦାନପୁରର ଯିଏ ଟାଣୁଆ ନେତା ରହିଛନ୍ତି, ଯିଏ ରହିଛନ୍ତି ବାବୁଲ ନା ବୋଲି ପରିଚୟ ଅଛି, ଯିଏ ବାବୁଲ ନା ବୋଲି ଡାକ ପଡ଼ାଯାଏ, ଉମେଶ ତ୍ରିପାଠୀ, ଉମେଶ ତ୍ରିପାଠୀଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି, ସେ ଏଇ ରଣଙ୍ଗାନକୁ ଓହ୍ଲାଇଛନ୍ତି। ତାଙ୍କ ବିପକ୍ଷରେ ଅନ୍ୟ 2 ଜଣ ପ୍ରାର୍ଥୀ ମଧ୍ୟ ଏଇ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏଠି ଯିଏ ରହିଛନ୍ତି ବାବୁଲ ନନାଙ୍କର ପଲ୍ଲା ଭାରି ରହିଛି। ତେବେ ସାଧାରଣ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ଏବେ ନବା ଯିଏ ରହିଛନ୍ତି, ଯିଏ ପ୍ରାର୍ଥିନୀ ରହିଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଯିଏ ଆପଣଙ୍କ ପରିଚୟ ଦେବେ। ନମସ୍କାର, ମୁଁ ମାନସୀ ତ୍ରିପାଠୀ, ଦାନପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ପଞ୍ଚାୟତ ପାଇଁ? ପଞ୍ଚାୟତ ପାଇଁ ତ ବହୁତ ଲକ୍ଷ୍ୟ ଅଛି, ଯେହେତୁ ମୋ ସ୍ୱାମୀ 40 ବର୍ଷ ଧରିକିରି ରାଜନୀତି କରିଆସୁଛନ୍ତି, ଲୋକମାନଙ୍କ ସେବାରେ ବହୁତ ଲାଗନ୍ତି, ଏମିତିକି ଘର କଥା ବି ବୁଝିବାକୁ ସେ ପଛେଇ ଯାଆନ୍ତି। ରାତି 12 ବାଜିବ, ସେ ଲୋକମାନେ ଯାହା କହିଥିବେ ତାଙ୍କ କଥାକୁ ସେ ପୂରଣ କରିକିରି ଘରକୁ ଆସନ୍ତି, ତେଣୁ ମୁଁ ତାଙ୍କ ଠାରୁ ଶିଖିଛି। ଯଦି ମୋତେ ଗୁରୁଜନମାନେ କି ପିଲାମାନେ ମୋତେ ଭାଇ ଭଉଣୀମାନେ ସହଯୋଗ କରିବେ, ମୋତେ ଜୟଯୁକ୍ତ କରିବେ, ମୁଁ ବହୁତ ତାଙ୍କର ସରକାରଙ୍କ ମାଧ୍ୟମରେ ଯେକୌଣସି କାର୍ଯ୍ୟ ଆସୁଛି, ମତ୍ସ୍ୟ ଚାଷ ହେଉ କି ଛତୁ ଚାଷ ହେଉ କି ଜଳୀୟ ପାନୀୟର ବ୍ୟବସ୍ଥା, ରାସ୍ତାଘାଟର ଅସୁବିଧା, ବାର୍ଦ୍ଧକ୍ୟ ଭତ୍ତା କି ଏସବୁ କାର୍ଡ଼ ଯାହା ସବୁ ଆସିବ, ମୁଁ ତାଙ୍କ ସରକାରଙ୍କ ମାଧ୍ୟମରେ ତାଙ୍କ ପାଖରେ ଆଣି ପହଞ୍ଚାଇ ଦେବାକୁ ଉଦ୍ୟମ କରିବି, ଆଉ ତାଙ୍କ କାର୍ଯ୍ୟ କେମିତି ପୂରଣ ହେବ ସେଥିପାଇଁ ମୁଁ ତାଙ୍କ ମୁହଁରେ କେମିତି ହସ ଫୁଟିବ ସେଥିପାଇଁ ମୁଁ ଆଗେଇ ଆମ ସହିତ ରହିଛନ୍ତି। ବାବୁଲ ନନା କହିଦେଲେ ଦାନପୁର ପଞ୍ଚାୟତ କୁହନ୍ତୁ, ପାଖାପାଖି ପଞ୍ଚାୟତରେ ତାଙ୍କର ନାଁ ରହିଛି। ଦୀର୍ଘ 40 ବର୍ଷର ସଂଗଠକ ସେ, ବହୁତ ଯେଉଁ ରହିଛନ୍ତି କର୍ମୀମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଏବଂ ତାଙ୍କ ସ୍ନେହ ଶ୍ରଦ୍ଧା ଆମେ ବି ଦେଖି ଆସୁଛୁ। ତେବେ ଆମ ସହିତ ସେ ବାବୁଲ ନନା ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସମୟକୁ ସ୍ୱାଗତ। ଆପଣଙ୍କର ଧର୍ମପତ୍ନୀ ଆଜି ରଣାଙ୍ଗନକୁ ଓହ୍ଲାଇଛନ୍ତି ଆପଣଙ୍କର ଦାନପୁର ପଞ୍ଚାୟତ ପାଇଁ। ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଦାନପୁର ପଞ୍ଚାୟତ କ'ଣ? ମୁଁ ଦୀର୍ଘ 15 ବର୍ଷ ପୂର୍ବରୁ ଏ ପଞ୍ଚାୟତରେ 10 ବର୍ଷ ଧରି କ୍ଷମତାରେ ଥିଲି ଏବଂ ସରପଞ୍ଚ ଥିଲି। ମୋର ସେ କାର୍ଯ୍ୟ ଆଉ ଲୋକମାନଙ୍କର ସେବା କରିବା ଯେଉଁ ନିଷ୍ଠା, ତାକୁ ଏବେ ଲୋକ ମନେ ପକାଉଛନ୍ତି। ମୁଁ ତାଙ୍କ ଭଲ ପାଇବାକୁ ପାଥେୟ କରି ସରକାରଙ୍କର ଯେକୌଣସି ଯୋଜନା ଆସିବ, ସାଧାରଣ ଦୁଃଖୀ, ବିଧବା, ଅସହାୟ, ସ୍ୱାମୀ ପରିତ୍ୟକ୍ତା ଏବଂ ଗରିବ ଲୋକମାନଙ୍କର ମୁହଁରେ କେମିତି ହସ ଫୁଟିବ ଏବଂ କାର୍ଯ୍ୟକ୍ରମ ସରକାରଙ୍କର କେମିତି ତାଙ୍କ ପାଖରେ ପହଞ୍ଚିବ, ମୋ ପୂର୍ବପରି ମୋ ନିଜ ଉଦ୍ୟମ ଜାରି ରହିବ। ଦାନପୁର ପଞ୍ଚାୟତରେ କ'ଣ ରହିଯାଇଛି ବା ଅଧୁରା ସ୍ୱପ୍ନ? ଦେଖନ୍ତୁ, ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି, ଗରିବ ଲୋକଙ୍କ ପାଖକୁ ସରକାରୀ ଯୋଜନା ଯାଇପାରୁନାହିଁ। ରେସନ କାର୍ଡ଼ରେ 7 ଜଣଙ୍କ ନାଁ ଅଛି, ଆଧାର ଲିଙ୍କେଜ୍ ହେଇନି, ସେମାନେ ରେସନ ପାଉନାହାନ୍ତି। ପଚାରିଲେ କହୁଛନ୍ତି ଯେ ଆଧାର ଲିଙ୍କ୍ ହେଇନି। ଆଧାର ଲିଙ୍କ୍ କରିବା କାହାର କାମ? ହିତାଧିକାର ନା ପଞ୍ଚାୟତର ନା ସରକାରର? ତେଣୁ କିଭଳି ଆଧାର ଲିଙ୍କ୍ ହେବ ଏବଂ ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, ପ୍ରତ୍ୟେକ ଲୋକଙ୍କୁ ମୁଣ୍ଡ ପିଛା 5 କିଲେ, ସେଥିରୁ ଯେଉଁମାନେ ବାଦ ପଡ଼ିଛନ୍ତି ତାକୁ ପୂର୍ଣ୍ଣ କରିବା ଆମ ପ୍ରଥମ କାର୍ଯ୍ୟ ହେବ। ତେବେ ଆପଣ ଶୁଣିଥିଲେ ଯେ ରହିଥିଲେ ବାବୁଲ ନା, ତାଙ୍କ ସହ ସାଧାସଳଖ ଆଲୋଚନା କରିବେ, ସାଧାରଣ ଭୋଟରଙ୍କର ନବା ପ୍ରତିକ୍ରିୟା। ଆପଣ ସାଧାରଣ ଭୋଟର ଏଇ ପଞ୍ଚାୟତର, ଆପଣଙ୍କର 3 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀନି, ତେବେ ଆପଣଙ୍କ କାହାକୁ ଭୋଟ ଦେବେ ଭାବୁଛନ୍ତି? ଆମେ ବାବୁଲ ନାକୁ ଭୋଟ ଦେବୁ, ଆଉ ବାବୁଲ ନା ଯେତିକି ଆମ ପାଇଁକି ଯେତିକି ଯେଉଁ କାମ କରିଛନ୍ତି, ସେ ଯେଉଁ ସରକାର ଆସିଛି ଆମ ପାଇଁ କିଛି କରିନାହାନ୍ତି। ପାଣି ଆସିଲା ଆମ ପାଇଁକି ଦେଲେନି, ଘର ଆସିଲା ଦେଲେନି, ଆମର ଯେତେ ସୁବିଧା ଆସୁଛି ଆମକୁ ଦେଉନାହାନ୍ତି, ଆମକୁ ମାନେ ଆଡ଼ ଆଖିରେ ଦେଖୁଛନ୍ତି। କିନ୍ତୁ ନନା ଯେତିକି ଯେତେବେଳେ ମଇଦାନରେ ଥିଲେ ଆମ ପାଇଁ କରିଛନ୍ତି, ଆଉ ସେମାନେ ଆମ ପାଇଁକି କିଛି କରୁନାହାନ୍ତି, ଆମକୁ ସବୁବେଳେ ଆଡ଼ ଆଖିରେ ଦେଖୁଛନ୍ତି। କିନ୍ତୁ ନନା ମାନେ ଭିନ୍ନ ଦୃଷ୍ଟି ଦେଖୁଛନ୍ତି, ଆମ ପାଇଁକି ନନା ଯେତିକି କରିଯାଇଛନ୍ତି, ତାପରେ ଯେଉଁ ସରକାର ହେଇଛି ଆମ ପାଇଁ କିଛି କରୁନାହାନ୍ତି, ମାନେ 5 ବର୍ଷ ଗଲା ପରେ ଆମ ଭୁଆଁ ବୁଲେଇକି ଚାଲିଯାଉଛନ୍ତି, ଆମ ପାଇଁ କିଛି କରୁନାହାନ୍ତି। ତେବେ ଆପଣ ସାଧାରଣ ଭୋଟରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ରହିଛନ୍ତି ମାନସୀ ତ୍ରିପାଠୀ, ଯାହାଙ୍କର ଯିଏ ଧର୍ମ ଯାହାଙ୍କର ସ୍ୱାମୀ ରହିଛନ୍ତି ଉମେଶ ତ୍ରିପାଠୀ, ତାଙ୍କର ରହିଛି ଯେଉଁ ପଞ୍ଚାୟତ ରହିଛି ଦାନପୁର ପଞ୍ଚାୟତରେ ଯେଉଁ ଦବଦବା ରହିଛି, ତେବେ ଦେଖିବାକୁ ବାକି ରହିଲା ଆଗାମୀ ପଞ୍ଚାୟତ ନିର୍ବାଚନରେ ମାନସୀ ତ୍ରିପାଠୀଙ୍କର ଜିତା ପଠେଇଛି ନା ନାହିଁ, ତା ସମୟ ସପକ୍ଷ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତି, ସମୟ।